ଶକ୍ତି ପ୍ରସାଦ ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଜାଣିବା ଶିବାଜୀ ତାଙ୍କ ଜୀବନରେ ଯେଉଁ ଦୁଇ ତିନିଟି ଭୁଲ କରିଥିଲେ, ବହୁତ ବଡ଼ ଭୁଲ। ସେ ବିଷୟରେ ଶିବାଜୀ ମହାରାଜଙ୍କ ଜୀବନୀ ଅଧ୍ୟୟନ କଲାବେଳେ ଜଣେ ଜାଣିପାରିବ ଯେ ସେ ତାଙ୍କ ଜୀବନରେ ବହୁତ କମ୍ ଭୁଲ କରିଛନ୍ତି। ପ୍ରତ୍ୟେକ ଥର ସେ ଯେତେବେଳେ ଭୁଲ କରନ୍ତି ସେଥିରୁ କିଛି ଶିଖନ୍ତି ଏବଂ ସେହି ଭୁଲକୁ ପୁନରାବୃତ୍ତି କରନ୍ତି ନାହିଁ। ପ୍ରଥମେ ଆମେ ଦେଖିବା ଭୁଲ ପୁରନ୍ଦର ସନ୍ଧି। ପ୍ରଥମ ଭୁଲଟି ଥିଲା ମିର୍ଜା ରାଜା ଜୟସିଂହ ସହିତ ପୁରନ୍ଦର ଚୁକ୍ତି ସ୍ୱାକ୍ଷର କରିବା। ଶିବାଜୀ ମହାରାଜ ତାଙ୍କର 23ଟି ଦୁର୍ଗ, କିଛି ରେକର୍ଡ଼ ଅନୁଯାୟୀ 19ଟି ଦୁର୍ଗ ଔରଙ୍ଗଜେବଙ୍କୁ ଦେଇଥିଲେ ଏବଂ ମାଂସବଦାରୀ ଗ୍ରହଣ କରିଥିଲେ। ପରେ ଶିବାଜୀଙ୍କୁ ଔରଙ୍ଗଜେବ ତାଙ୍କ ଜନ୍ମଦିନରେ ଭେଟିବା ପାଇଁ ଡାକିଥିଲେ। ସେଇଠାରେ ତାଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଥିଲା, ଯାହାଫଳରେ ଶିବାଜୀ ଔରଙ୍ଗଜେବଙ୍କୁ ଅପମାନିତ କରିଥିଲେ, ଯାହାଫଳରେ ସେଠାରେ ଶିବାଜୀଙ୍କୁ ବନ୍ଦୀ ଭାବେ ରଖାଯାଇଥିଲା। ତେବେ ସେଠାରୁ ଶିବାଜୀ ଖସିଯିବାରେ ସଫଳ ହୋଇଥିଲେ। ଏହାପରେ ଶିବାଜୀ ମହାରାଜ ଏପରି କୌଣସି ଚୁକ୍ତିନାମାରେ ସ୍ୱାକ୍ଷର କରିନାହାନ୍ତି। ପାନ୍ହାଲା ଦୁର୍ଗ କ୍ଷେତ୍ରରେ ମଧ୍ୟ ଶିବାଜୀ ମହାରାଜ ତାଙ୍କର 1000 ଜଣ ସୈନିକଙ୍କୁ ହରାଇଥିଲେ ଏବଂ ଅନେକ ଆହତ ହୋଇଥିଲେ। ତାଙ୍କର ସେନାପତି ନେତୋଜୀ ପାଲକର ଏବଂ ତାଙ୍କ ମଧ୍ୟରେ କିଛି ଭୁଲ ବୁଝାମଣାରୁ ଏହା ହୋଇଥିଲା। ନେତୋଜୀ କୌଣସି କାରଣରୁ ସଠିକ୍ ସମୟରେ ସୈନ୍ୟବାହିନୀ ଯୋଗାଇବାରେ ସକ୍ଷମ ହୋଇନଥିଲେ। ଏହାପରେ ଶିବାଜୀ ମହାରାଜ କେବେ ବି ପାନ୍ହାଲା ଦୁର୍ଗ ଉପରେ ଆକ୍ରମଣ କରିନଥିଲେ ଏବଂ ଗରିଲା ଯୁଦ୍ଧ ସାହାଯ୍ୟରେ କେବଳ 60 ଜଣ ସୈନ୍ୟଙ୍କୁ ନେଇକି ଦୁର୍ଗକୁ ଜିତିଥିଲେ। ଏବଂ ଏ ଭୁଲଟି ଥିଲା, ସେ ସିଧାସଳଖ ଆକ୍ରମଣ କରିଥିଲେ ସେ ଦୁର୍ଗ ଉପରେ, କିନ୍ତୁ ପରବର୍ତ୍ତୀ ସମୟରେ ଗରିଲା ଯୁଦ୍ଧ କରିକି ସେ ଜିତିଥିଲେ। ନେତୋଜୀ ପାଲକରଙ୍କ ପରେ ପ୍ରତାପ ଗୁଜର ସେନାପତି ଭାବେ ନିର୍ବାଚିତ ହୋଇଥିଲେ। ଥରେ ପ୍ରତାପ ଗୁଜର ଆଦିଲ ଶାହି ସୁଲତାନ ବିଜାପୁରର ବାଲୋଲ ଖାନଙ୍କୁ ପରାସ୍ତ କରିଥିଲେ। ସେ ତାଙ୍କର ସମସ୍ତ ସୈନିକଙ୍କ ସହ ତାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ବାଲୋଲ ଖାନ ଦୟା ପାଇଁ ଅନୁରୋଧ କରିଥିଲେ ଏବଂ ପ୍ରତାପ ଶିବାଜୀଙ୍କ ସହିତ ପରାମର୍ଶ ବିଚାର ବିମର୍ଶ ନକରି ସିଧାସଳଖ ତାଙ୍କୁ କ୍ଷମା ଦେଇଥିଲେ ଏବଂ ତାଙ୍କୁ ମୁକ୍ତ କରିଥିଲେ। ପ୍ରତାପ ତାଙ୍କର ସମସ୍ତ ଧନ ଏବଂ ଅସ୍ତ୍ରଶସ୍ତ୍ର ଛଡ଼ାଇ ନେଇଥିଲେ ଏବଂ ଚୁକ୍ତି କରିଥିଲେ ଯେ ସେ ପରବର୍ତ୍ତୀ ସମୟରେ ଆକ୍ରମଣ କରିବେନି। ଯେତେବେଳେ ଶିବାଜୀ ମହାରାଜ ଏହା ଜାଣିଲେ, ସେତେବେଳେ ସେ ଅତ୍ୟନ୍ତ କ୍ରୋଧିତ ହୋଇ ପ୍ରତାପଙ୍କୁ ପଚାରିଥିଲେ ଯେ କାହାର ଅନୁମତି କ୍ରମେ ସେ ବାହାଲୁଲ ଖାନ ପଠାନଙ୍କୁ ମୁକ୍ତ କରିଛନ୍ତି। ଶିବାଜୀ ମହାରାଜ ନିଶ୍ଚିନ୍ତ ଥିଲେ ଯେ ବାହାଲୁଲ ଖାନ ତାଙ୍କ କଥା ପ୍ରତି ବିଶ୍ୱସ୍ତ ରହିବେ ନାହିଁ ଏବଂ ପୁନର୍ବାର ଆକ୍ରମଣ କରିବେ। ଠିକ୍ ସେହିପରି ଘଟିଲା। ବର୍ତ୍ତମାନ ଶିବାଜୀ ମହାରାଜ ରାଗିକି ପ୍ରତାପଙ୍କୁ କହିଥିଲେ ଯେ ବାହାଲୁଲ ଖାନଙ୍କୁ ହତ୍ୟା କର କିମ୍ବା ଗିରଫ କର, ନହେଲେ ମୋ ଆଗରେ ମୁହଁ ଦେଖାନ୍ତି। ଶିବାଜୀ କହିଥିବା କଥାଗୁଡ଼ିକ ଅତ୍ୟନ୍ତ କଠୋର ଥିଲା। ଶିବାଜୀ ମହାରାଜ ତାଙ୍କର କୌଣସି ଘନିଷ୍ଠ ସହାୟକଙ୍କ ପାଇଁ ପୂର୍ବରୁ ଏପରି କଟୁ ଶବ୍ଦ ବ୍ୟବହାର କରିନଥିଲେ। ପ୍ରତାପ ନିଜକୁ ଦୋଷୀ ଅନୁଭବ କଲେ ଏବଂ ଅନୁଭବ କଲେ ଯେ ତାଙ୍କର ଭୁଲ ଲାଗି ଶିବାଜୀ ଏବଂ ପୁରା ମରାଠା ସାମ୍ରାଜ୍ୟ ଏ ଅସୁବିଧାକୁ ଭୋଗିବାକୁ ଯାଉଛି ବା ଭୋଗୁଛି। ପ୍ରତାପ ତାଙ୍କର 6 ଜଣ ସୈନ୍ୟଙ୍କ ସହିତ ବାହାଲୁଲ ଖାନଙ୍କ ପ୍ରକୃତ ସ୍ଥାନ ଜାଣିଲେ ଏବଂ ସେଠାରେ ଯାଇକି ଆକ୍ରମଣ କଲେ। ସେ ରାଜାଙ୍କ କଥା ମନେ ପକାଇଲେ ଏବଂ କିଛି କ୍ଷଣ ମଧ୍ୟରେ ସେମାନଙ୍କ ମଧ୍ୟରୁ 7 ଜଣ ସିଧା ବାହାଲୁଲ ଖାନଙ୍କ 12,000 ସୈନ୍ୟଙ୍କ ଉପରେ ଆକ୍ରମଣ କଲେ। ସେମାନେ ସାହସର ସହିତ ଯୁଦ୍ଧ କରିଥିଲେ ଏବଂ ନିଜ ଜୀବନକୁ ବଳି ଦେଇଥିଲେ। ଏହା ଜାଣିବା ପରେ ଶିବାଜୀ ମହାରାଜ ଅତ୍ୟନ୍ତ ବିବ୍ରତ ହୋଇ ନିଜକୁ ଦୋଷୀ ମନେ କଲେ। ସେ କେବେ ବି ଏପରି ଶବ୍ଦ ବ୍ୟବହାର କଲେ ନାହିଁ, କାହିଁକିନା ସେ ତାଙ୍କର ରତ୍ନ ସ୍ୱରୂପ ମନ୍ତ୍ରୀଙ୍କୁ ହରାଇ ବସିଥିଲେ। ଶିବାଜୀ ଜଣେ ମହାନ ରାଜା ଥିଲେ, ସେ ପୂର୍ବରୁ ଯେଉଁ ଭୁଲ କରିଥିଲେ ତାକୁ କେବେ ହେଲେ ଆଉ ଥରେ ରିପିଟ୍ କରୁନଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।